ତୋର ପାଟ ପୀତାମ୍ବରୀ ବେଶ ତୋ ମୋହନ ବଂଶୀ ସେ ବଂଶୀ ସ୍ୱର ଶୁଣିବାକୁ ଆଉ ରାଧା କି ଅଛି ଜଗା ତୋର ସେ ମୋହନ ବଂଶୀ ଦିଏ କେତେ ଯେ ଆନନ୍ଦ ଜଗା ତା ଠାରୁ ଆନନ୍ଦ ଦିଏ ତୋ ଗୀତ ଗୋବିନ୍ଦ ଅଧା ଗଢ଼ା ହେଇ ଲାଗୁ ତୁ ପୂର୍ଣ୍ଣ ମୂରତି ତୁ ଆରମ୍ଭ ତୁ ହି ଶେଷ ତୋଠୁ ସବୁ ସୃଷ୍ଟି ଜଗା ତୋରି ଆସି ସେ ଭଲରେ ଥାଉ ବିଶ୍ୱ ସଂସାର ଜଗା ତୋର ସେ କଳା ରଙ୍ଗ ଲାଗେ କେତେ ଯେ ସୁନ୍ଦର ଜଗା ତା ଠାରୁ ସୁନ୍ଦର ଲାଗେ ତୋ ନାଲି ଅଥର। ଜୟ ଜଗନ୍ନାଥ।